ଦେଖନ୍ତୁ, ଏ ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ଆମେ ଆଜି ଆସି ପହଞ୍ଚିଛୁ ସିଧାପଲ୍ଲୀ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଥିରେ ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା। ଶ୍ରେଣୀଗୃହର ଏଠାରେ ରହିଛି ଘୋର ଭାବ। ବିଦ୍ୟାଳୟର ପରିସରରେ ରହିଛି ଚାରୋଟି ଗୃହ। ସେହି ଗୃହଗୁଡ଼ିକ ମଧ୍ୟରେ ଚାଲେ ଅଫିସ କାର୍ଯ୍ୟ, ଗୋଦାମ ଗୃହ ଓ ପାଠପଢ଼ା। ତେଣୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ଓ ଗଛ ମୂଳେ ଦରି ପାଲ ପାରି ପାଠ ପଢ଼ନ୍ତି। ବର୍ଷା ହେଲେ ବାହାରେ ବସି ପାଠ ପଢ଼ିବା ସମ୍ଭବ ହୁଏ ନାହିଁ। ଏ ସମ୍ପର୍କରେ ସିଧାପଲ୍ଲୀ ଗ୍ରାମବାସୀମାନେ ଶିକ୍ଷା ବିଭାଗ, ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କେହି କେବେ ଦୃଷ୍ଟି ଦେଇନାହାନ୍ତି। ଆମର 212 ଜଣ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଆମର 1-8 ଯାଏଁ କ୍ଲାସ୍ ଥିଲେ ମଧ୍ୟ, ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଥିଲେ ମଧ୍ୟ ମାତ୍ର 4 ଶ୍ରେଣୀଗୃହ। ସେଇ ଶ୍ରେଣୀଗୃହରେ ମଧ୍ୟ ଆମର ବିଭିନ୍ନ ଦରକାରୀ ଜିନିଷ ଆସବାବପତ୍ର ମଧ୍ୟ ସେ ଭିତରେ ହିଁ ରହୁଛି, ଯାହାଫଳରେ ସେଇଠି ପିଲା ବସିବାକୁ ମଧ୍ୟ ସୁଯୋଗ ହେଉନି। ଅଧା କ୍ଲାସ୍ ଆମେ ବାରଣ୍ଡାରେ, ଆଉ ଏଇ ଯେଉଁ ଆମର କ୍ୟାମ୍ପସ୍ ଭିତରେ ଥିବା ଗଛ ମୂଳେ ହିଁ କରିବାକୁ ପଡ଼ୁଛି, ଆଉ ବହୁତ ସମୟରେ ବହୁତ ହଇରାଣ ହେଉଛି। ଖରା ବର୍ଷା ଶୀତ କାକରରେ ଆମେ ହଇରାଣ ହେଉଛୁ, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି। ଛତ୍ରପୁରର ଆମର ସିନିୟର କନ୍ସଲଟାଣ୍ଟଙ୍କ ସହିତ ତାଙ୍କୁ ଡାକି ଆଣିକରି ମଧ୍ୟ ମୁଁ ଏଇଠି ଆମର ଏଠି ପ୍ଲାନିଂ କରିକିରି ଗଲି, ଏଷ୍ଟିମେଟ୍ କରିକିରି ନେଲେ କିଛି ପରିସ୍ଥିତି ସୁଧୁରିଲାନି, ବିଲ୍ଡିଂ ହୋଇପାରିଲାନି। ବିଦ୍ୟାଳୟଟି 70 ବର୍ଷ ପୁରୁଣା ହୋଇଥିବା ବେଳେ ଏଥିରେ ରହିଛି ଭିତ୍ତିଭୂମିର ଅଭାବ। ବିଦ୍ୟାଳୟରେ 8 ଶ୍ରେଣୀରେ 211 ଜଣ ଛାତ୍ରଛାତ୍ରୀ ଥିବା ବେଳେ ପାଠ ପଢ଼ାଉଛନ୍ତି ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ଖଲ୍ଲିଖୋଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗ୍ରାମବାସୀମାନେ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏଣେ ସରକାର 5 ବିଦ୍ୟାଳୟର ରୂପାନ୍ତରୀକରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରିବା ନେଇ ଅଭିଭାବକମାନେ ଦାବି କରୁଛନ୍ତି। ନୂତନ ଶ୍ରେଣୀଗୃହ ନିର୍ମାଣ ସହ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ଅଭିଭାବକ ଓ ସ୍ଥାନୀୟ ନେତୃବୃନ୍ଦ ଦାବି କରିଛନ୍ତି। ଆମ ସ୍କୁଲରେ ପ୍ରଥମତଃ ବସିବା ପାଇଁ ଭଲରେ ଶ୍ରେଣୀଗୃହ ନାହିଁ। ଆମ ସ୍କୁଲର ପିଲାମାନେ ବେଳେବେଳେ ବାରଣ୍ଡାରେ ବସିବାକୁ ପଡ଼ୁଛି, ଏମିତିକି ଆମକୁ ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ବେଳେବେଳେ ଆମ ସ୍କୁଲ ପିଲାମାନେ ସେଇ ପଦାରେ ମଧ୍ୟ ଗଛ ମୂଳରେ ପାଲ ଟାଣି ବସିବାକୁ ପଡ଼ୁଛି, ଆଉ ଖାଇବା ପରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ବି ଆମକୁ ଖରାଳିଆ ଏ ବାରଣ୍ଡା ସଫା କରିବା ପରେ ହିଁ ଆମେ ଏଠାରେ ବସୁଛୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ସ୍କୁଲରେ ବସିବା ପାଇଁ ରହିବା ପାଇଁ ଯଦି ଆଉ କେତୋଟି ଶ୍ରେଣୀଗୃହ ହୋଇପାରନ୍ତା ଆମେ ସରକାରଙ୍କ ନିକଟରେ ଉପକୃତ ହୁଅନ୍ତୁ। ଆମ ସ୍କୁଲରେ 4 ଶ୍ରେଣୀଗୃହ ଅଛି, 211 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। 4 ଶ୍ରେଣୀଗୃହରେ ଆମେ 2 ଲେଖାଏଁ ଶ୍ରେଣୀଗୃହ ବସି ପାଠ ପଢ଼ୁଛୁ। ଆମକୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ତେଣୁ ଆମେ ବାହାରେ ବାରଣ୍ଡାରେ ପାଲ ପକାଇ ପାଠ ପଢ଼ୁଛୁ। ବର୍ଷା ହେଲେ ଆମ ବହିପତ୍ର ଓଦା ହୋଇଯାଉଛି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ 2 କିମ୍ବା 3 ଶ୍ରେଣୀଗୃହ ଦିଆଯାଉ ଏବଂ ଗୋଟିଏ ଖେଳ ପଡ଼ିଆ ଆଉ 2-3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦିଆଯାଉ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।